ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏହି ମହାମାରୀ ସମୟରେ ସମସ୍ତଙ୍କୁ ଟିକାକରଣ କରିବା ନିଶ୍ଚିତ ଆମେ କହିପାରିବା ଖୁସିର ବିଷୟ, କିନ୍ତୁ ଆପଣ ଦେଖିଥିବେ ଆମ ଦେଶରେ ବର୍ତ୍ତମାନ ଟିକାର ଅଭାବ ବହୁତ ରହିଛି। ବହୁତ ଲୋକଙ୍କୁ ଟିକା ମିଳୁନାହିଁ, ବର୍ତ୍ତମାନ ଟିକା ଅପେକ୍ଷାରେ ବହୁତ ଲୋକ ଅଛନ୍ତି। କିନ୍ତୁ ବର୍ତ୍ତମାନ ଏକ ଖବର ଯାହା ଆସିକି ପହଞ୍ଚି, ମୃତ୍ୟୁ ପରେ ବି ଟିକାକରଣ କରାଯାଉଛି। ମୃତ୍ୟୁକୁ 3 ବର୍ଷ ହୋଇସାରିଲାଣି, ତାକୁ ଟିକାକରଣ କରିବା ପାଇଁ ବର୍ତ୍ତମାନ ସରକାର SMS କରିଛନ୍ତି ଆଉ ଫୋନ୍ କରିଛନ୍ତି। ନିଶ୍ଚିତ ଭାବରେ ବହୁତ ଆଶ୍ଚର୍ଯ୍ୟ କଥା, ଏମିତି ଏକ କଥା ଘଟିଛି। ସ୍ୱର୍ଗତ ହାର୍ଦସାଇ କରିଙ୍ଗିଆ ଯିଏ ଅଛନ୍ତି, ତାଙ୍କର ଅଲରେଡ଼ି 2018 ମୃତ୍ୟୁବରଣ ସେ କରିସାରିଲେଣି, କିନ୍ତୁ ପରିବାର ସଦସ୍ୟ ସମ୍ପୃକ୍ତି ବିଭାଗରୁ ତାଙ୍କ ମୃତ୍ୟୁ ପ୍ରମାଣପତ୍ର ମଧ୍ୟ ସଂଗ୍ରହ କରିସାରିଛନ୍ତି। ମାତ୍ର 3 ବର୍ଷ ପରେ ସେମାନଙ୍କୁ କୁହାଯାଉଛି ଯେ COVID-19 ବିରୁଦ୍ଧରେ ଟିକାକରଣ କରାଯାଇଛି, ଏପରିକି ଟିକାକରଣ ପ୍ରମାଣପତ୍ର ମଧ୍ୟ ଦିଆଯାଇଛି। ଯେଉଁ ସ୍ୱର୍ଗତ ହାର୍ଦସାଇ କରିଙ୍ଗିଆ ପରିବାର ରହିଛନ୍ତି, ତାଙ୍କର ଅଲରେଡ଼ି ମୃତ୍ୟୁବରଣ 3 ବର୍ଷ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ସରକାର ତାଙ୍କୁ SMS କରୁଛନ୍ତି, ଫୋନ୍ କରୁଛନ୍ତି ଯେ ଟିକାକରଣ କରାଯିବ, ଆସିକି ଟିକା ନେଇଯାଅ। ଇଏ ଯେଉଁ ରହିଛନ୍ତି ପିକ୍ଚର୍ରେ ଆପଣ ଦେଖିପାରୁଥିବେ, ସାର୍ଟିଫିକେଟ୍ ଦେଖାଇଛନ୍ତି, ଇଏ ଯେଉଁ ହାର୍ଦସାଇ କରିଙ୍ଗିଆ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଭଣଜା ଇଏ, ସେ ତାଙ୍କର ଭଣଜା ଯିଏ, ସେ କହିଛନ୍ତି ମାମୁଁ ମୃତ୍ୟୁବରଣ କରିବାକୁ 3 ବର୍ଷ ହୋଇଗଲାଣି, କିନ୍ତୁ ଆମ ପାଖକୁ ଫୋନ୍ ଆସୁଛି ଯେ ଟିକାକରଣ କରନ୍ତୁ, ଆଉ SMS ମଧ୍ୟ ଆସୁଛି, କୋୱିନ୍ ପୋର୍ଟାଲରୁ ଆମକୁ SMS ଆସୁଛି। ନିଶ୍ଚିତ ଭାବରେ ବହୁତ ବଡ଼ କଥା ଆମେ କହିପାରିବା, ଯେଉଁଠି ଟିକା ପାଇଁ ବର୍ତ୍ତମାନ କୋଟି କୋଟି ଲୋକ ଅପେକ୍ଷା କରିଛନ୍ତି, ଟିକା ମିଳୁନାହିଁ। ତ କାରଣ ଆମ ଦେଶରେ ବର୍ତ୍ତମାନ ଟିକା ବହୁତ ସର୍ଟେଜ୍ ଅଛି, ଯେଉଁ କରୋନା ମହାମାରୀ ଏତେ ଜୋରରେ ଭୟବତ ହୋଇକି ବଢ଼ି ଚାଲିଛି, ତାରି ଭିତରେ ସରକାର ବର୍ତ୍ତମାନ ପଠାଉଛନ୍ତି ଯେ ଆପଣ ମୃତ୍ୟୁ ଲୋକଙ୍କୁ ପଠାଯାଉଛି ଡାଟା, ଆପଣ ଆସିକି ନେଇଯାଆନ୍ତୁ, କରୋନା ଟିକା ନିଅନ୍ତୁ, SMS ପଠାଯାଉଛି, ଫୋନ୍ ମଧ୍ୟ କରାଯାଉଛି। ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯେଉଁ ବେଖାମିଲି ହେଉ କି ଅଲଗା କିଛି କାରଣ ହେଉ, ନିଶ୍ଚିତ ଭାବରେ ପଦାକୁ ଆସିଛି। ତ ଆପଣମାନଙ୍କ ମତରେ କ'ଣ ରହିଛି? ଘଟଣାଟି ଆକ୍ଚୁଆଲି ଘଟିଛି ଗୁଜୁରାଟରେ, ତ ଏସବୁ କଥାକୁ ନେଇକି ଆପଣ କେତେ ଦୂର ମାନେ ମତ ଦେବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।